ଖୁଣ୍ଟି ଜିଲ୍ଲା କଣାସ ବ୍ଲକ ଭାଟପଡ଼ା ଗ୍ରାମରୁ ମିଳିଛି ଏକାଧିକ ସାପ ଅଣ୍ଡା। ଗାଁର ଅକ୍ଷୟ ମଣ୍ଟୁଙ୍କ ବାଡ଼ି ଭିତରୁ 3.5 ଫୁଟ ଲମ୍ବର ନାଗୁଣୀ ଓ 17ଟି ଅଣ୍ଡା ଉଦ୍ଧାର କରାଯାଇଛି। ଅକ୍ଷୟ ଘର କାମ କରିବା ପାଇଁ ପଥର ଗଦାରୁ ପଥର ହଟାଇବା ବେଳେ ସେଠାରେ ଏକ ନାଗ ସାପ ସହିତ କିଛି ଅଣ୍ଡା ଦେଖିବାକୁ ମିଳିଥିଲା। ସେ ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ନାଗ ଓ ନାଗୁଣୀ ସହ ଅଣ୍ଡା ଉଦ୍ଧାର କରିଥିଲେ। ଅକ୍ଷୟଙ୍କ ପଥର ଗଦାରେ ନାଗୁଣୀଟି 19ଟି ଅଣ୍ଡା ଦେଇଥିବା ବେଳେ 17ଟି ଅଣ୍ଡା ହିଁ ଭଲ ଅବସ୍ଥାରେ ଥିଲା। ସାପକୁ ଗାଁ ବାହାରେ ସୁରକ୍ଷିତ ଭାବରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ଏନେଇ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଜନସାଧାରଣଙ୍କ ପାଇଁ ସୁରକ୍ଷା ପାଇଁ କିଛି ପରାମର୍ଶ ଦିଆଯାଇଛି। ସୂଚନା ଥାଉ କି ଜଙ୍ଗଲରେ ଯଦି ସାପ ଅଣ୍ଡା ଦେଇଥିବ ସେହି ଅଣ୍ଡାଗୁଡ଼ିକୁ ନ ଛୁଇଁବା ପାଇଁ କୁହାଯାଇଛି। ସେହିପରି ବନ ଅଧିକାରୀଙ୍କ ବିନା ଅନୁମତିରେ କୌଣସି ସାପଙ୍କ ବସରୁ ଅଣ୍ଡାକୁ ସ୍ଥାନାନ୍ତର କରିବାକୁ ଚେଷ୍ଟା କରିବା ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972ର ଉଲ୍ଲଂଘନ। ଏଥିପାଇଁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ରହିଛି ବୋଲି ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।